ନମସ୍କାର ଫ୍ରେଣ୍ଡସ୍, ଟି20 ୱାର୍ଲଡ କପ୍ 2022କୁ ତାର ଦୁଇଟି ଫାଇନାଲିଷ୍ଟ ମିଳିସାରିଛି। ପାକିସ୍ତାନ ଜିତି ପ୍ରଥମେ ନିଜ ସ୍ଥାନକୁ ପକ୍କା କରିସାରିଥିବା ବେଳେ ଟିମ୍ ଇଣ୍ଡିଆକୁ ହରାଇ ଇଂଲଣ୍ଡ ମଧ୍ୟ ନିଜ ସ୍ଥାନକୁ ପକ୍କା କରିସାରିଛି। ମାତ୍ର ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ଯଦି ଦେଖାଯାଏ, ତେବେ ଏହି ୱାର୍ଲଡ କପ୍ କେବଳ ନିରାଶାର ବାର୍ତ୍ତା ନେଇ ଖାଲି ହାତରେ ଭାରତକୁ ଫେରିବାକୁ ପଡ଼ିଛି। ଜଣେ ଦୁଇ ଜଣ ଖେଳାଳିଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ଅଟେ। ତେବେ କେଉଁମାନଙ୍କ ଦୁର୍ବଳ ପ୍ରଦର୍ଶନ ପାଇଁ ଟିମ୍ ଇଣ୍ଡିଆ ପୁରା ୱାର୍ଲଡ କପ୍ରେ ଖରାପ ପ୍ରଦର୍ଶନ କଲା, ଆସନ୍ତୁ ଜାଣିବା। ପ୍ରଥମେ କେ ଏଲ୍ ରାହୁଲଙ୍କ କଥା ଦେଖିବା। ଉପକପ୍ତାନ ଅଛନ୍ତି ଭାରତରେ ଏବଂ ଇଞ୍ଜୁରି ପରେ ଦଳକୁ ସେ ଫେରିଥିଲେ। ଛଅଟି ମ୍ୟାଚ୍ ସେ ଖେଳିଛନ୍ତି ଟି20 ୱାର୍ଲଡ କପ୍ରେ, 128 ରନ୍ କରିଛନ୍ତି। ବେଷ୍ଟ ସ୍କୋର ତାଙ୍କର 51। ଯଦି ଏଭରେଜ ଦେଖିବା, ତାଙ୍କର 21.33। ଦ୍ୱିତୀୟରେ ଯଦି ଦେଖିବା କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ କଥା, ସେ ଓପନିଂ କେବେ ବି ଗୋଟେ ମଜବୁତ ସ୍କୋର କରିପାରି ନାହାନ୍ତି ଏବଂ କାହାକୁ ମଧ୍ୟ ଏନକରେଜ କରେଇ ନାହାନ୍ତି ଯେ ଅନ୍ୟ ପ୍ଲେୟାରମାନଙ୍କୁ। ଯଦି ତାଙ୍କର ପ୍ରଦର୍ଶନ ଆମେ ଦେଖିବା, ଛଅଟି ମ୍ୟାଚ୍ରୁ 116 ରନ୍ କରିଛନ୍ତି ଏବଂ ବେଷ୍ଟ ସ୍କୋର ହେଉଛି ତାଙ୍କର 53। ଏଭରେଜ ଯଦି ଦେଖିବା, 19.33, ଯାହାକି ଅତ୍ୟନ୍ତ ଦୁର୍ବଳ ପ୍ରଦର୍ଶନ। ଏବଂ ତୃତୀୟରେ ୱିକେଟ୍ ରକ୍ଷକ ଦିନେଶ କାର୍ତ୍ତିକ, ଯାହାଙ୍କୁ ଫିନିସର ବୋଲି କୁହାଯାଏ ଏବଂ ଯାହାଙ୍କୁ ଉପରେ ଭରସା କରାଯାଏ, ସେ ଚାରିଟି ମ୍ୟାଚ୍ ଖେଳି ମାତ୍ର 14 ରନ୍ କରିଛନ୍ତି ଏବଂ ତାଙ୍କର ବେଷ୍ଟ ସ୍କୋର ହେଉଛି 7। ତାଙ୍କର ଏଭରେଜ ଯଦି ଧରିବା, 4.06। ଇଏ ତ ଗଲେ ବ୍ୟାଟ୍ସମ୍ୟାନ୍। ଯଦି ବୋଲରମାନଙ୍କ କଥା ଦେଖିବା ଯେ ଭୁବନେଶ୍ୱର କୁମାର, ଯାହାକୁ ବୁମେରାଙ୍ଗ ସ୍ଥାନରେ ନିଆଯାଇଛି, ସେ ଛଅଟି ମ୍ୟାଚ୍ରୁ ଚାରିଟି ୱିକେଟ୍ ନେଇଛନ୍ତି ଏବଂ ବେଷ୍ଟ ତାଙ୍କର 19 ରନ୍ରେ ଦୁଇଟି ୱିକେଟ୍ ନେଇଛନ୍ତି। ତାଙ୍କର ଏଭରେଜ ହେଉଛି 29। ଏବଂ ଆଉ ଜଣେ ବୋଲର ହେଉଛନ୍ତି ଅକ୍ଷର ପଟେଲ, ଯିଏକି ରବୀନ୍ଦ୍ର ଜାଡ଼େଜାଙ୍କ ସ୍ଥାନରେ ତାଙ୍କୁ ନିଆଯାଇଛି। ସେ ପାଞ୍ଚଟି ମ୍ୟାଚ୍ରୁ ପାଞ୍ଚଟି ୱିକେଟ୍ ପାଇଛନ୍ତି ଏବଂ ବେଷ୍ଟ ହେଉଛି ତାଙ୍କର ୱିକେଟ୍, ଯିଏକି 18 ରନ୍ରେ ଦୁଇଟି ୱିକେଟ୍ ନେଇଛନ୍ତି। ଫ୍ରେଣ୍ଡସ୍, ଯଦି ଭାରତୀୟ ବୋଲର ଏବଂ ବ୍ୟାଟ୍ସମ୍ୟାନ୍ ଏଇ ପାଞ୍ଚଟି ଖେଳାଳି ଯଦି ଏମିତି ପ୍ରଦର୍ଶନ କରିବେ, ତାହେଲେ ଟିମ୍ ଇଣ୍ଡିଆ କେଉଁମାନଙ୍କୁ ନେଇ ଖେଳ ଜିତିବ ଏବଂ ମ୍ୟାଚ୍ରେ ବିଜୟୀ ହେବ?